ଦେଖନ୍ତୁ, ଯେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଦାୟିତ୍ୱ ମିଳିବ ତାକୁ ଗୁରୁତ୍ୱର ସହିତ ଆମେ ତୁଲାଇବା। ଏ ସରକାର ଏକ ଜନତା ଜନାର୍ଦ୍ଦନଙ୍କର ସରକାର, ଲୋକଙ୍କର ସରକାର। ଲୋକ ଯାହା ଆଶା ରଖିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବେ ନିଷ୍ଠା ସହିତ ଚେଷ୍ଟା କରିବ। ସେଥିରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଭରସା ରଖି ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ଆମେ ମଧ୍ୟ ସୁଚାରୁ ରୂପେ ତୁଲାଇବୁ। କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଅର୍ବାନ୍ ଡେଭଲପମେଣ୍ଟ ଗୋଟେ ବଡ଼ ବିଭାଗ ଅଛି, ଏଥିରେ ଲୋକଙ୍କର ବହୁତ କଥା ଅର୍ବାନ୍ ଏରିଆରେ ଯାଉଛି, ତେଣୁ ଆକୁ ଆମେ ସୁଚାରୁ ରୂପେ ତୁଲାଇକି ଲୋକଙ୍କର ଆସ୍ଥା ଭାଜନ ରଖିପାରିବୁ। ଏବଂ ଅର୍ବାନ୍ ଏରିଆରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିକୁ ଲୋକ ଆସ୍ଥା ଭରସା କରିକି ଭୋଟ ମଧ୍ୟ ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ତାଙ୍କ ବିଶ୍ୱାସକୁ ଆମେ ପୂର୍ଣ୍ଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ବସିକି ନେବୁ। ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ସେ କଥା ମୁଁ ବି ଅନୁଭବ କରିଛି। ଆପଣ ଆଜି ବି ଦେଖିଥିବେ ଏଠି ଆମର ଯିଏ ସାଂସଦ ଅଛନ୍ତି ସେ ଡ୍ରେନ୍ର ସମସ୍ୟା ନେଇକି ଯାଇଥିଲେ, ସେଠି ମଧ୍ୟ ସେ ଛିଡ଼ା ହୋଇଥିଲେ। ମେନି ପ୍ରୋବ୍ଲେମ୍ସ ଅଛି, ବହୁତ ଦିନ ଧରିକି 24 ବର୍ଷ ସରକାର ଥିଲା, ସେ ଭିତରେ ବହୁତ କଥା ହେବା କଥା ଯେଉଁଟା ହେଇନାହିଁ ତାକୁ ଯାହା ଅଧରା ରହିଛି ଆମେ ତାକୁ କରିବାକୁ ଚେଷ୍ଟା କରିବା। ଏ ତ 5 ବର୍ଷ ଭିତରେ ଆମେ ଯେତେ ପାରିବା ସେତେ କରିବାକୁ ଚେଷ୍ଟା କରିବା, ଆଉ ଡେଭଲପମେଣ୍ଟ କାମ ହେବ। କାରଣ ମୋଦିଜୀ ସବୁବେଳେ ଗୋଟିଏ କଥା କହି ଆସିଛନ୍ତି, ଇଏ ଜନତାଙ୍କର ସରକାର, ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କର ଯେଉଁଟା ମୌଳିକ ସମସ୍ୟା ଯେଉଁଟା ରହିଛି ତାକୁ ତୁଟାଇବା ଦାୟିତ୍ୱ ହେଉଛି ସରକାର। ଆମେ ଭୁବନେଶ୍ୱର ପୁରୀକୁ ନେଇକି ଯେଉଁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଆରମ୍ଭ ହୋଇଛି ବୋଲି କୁହାଯାଉଥିଲା ପୂର୍ବ ସରକାର, ତାକୁ ଆଗକୁ ଯିବ ନା କ'ଣ ରହିବ? ଦେଖନ୍ତୁ, ଯାହା ଲୋକାଭିମୁଖୀ ହେଇଥିବ, ଲୋକଙ୍କ ପାଇଁ ସୁହଉଥିବ, ତାକୁ ତ ଆମେ କେବେ ବନ୍ଦ କରିବୁ ନାହିଁ, ତାକୁ କରିବୁ। ଯେଉଁଟା ଲୋକଙ୍କ ପାଇଁ ଆବଶ୍ୟକତା ଥିବ ସେଇଟା କରାଯିବ। ବନ୍ଦରେ ଏଠି ତ ଫିଲିଙ୍ଗସ୍ ନେଇକି କିଛି ବନ୍ଦ ହେବନି, ଏଇଟା କିଛି ହେବନି। ଏ ସରକାରଟା ପୁରା ଲୋକଙ୍କ ସରକାର, ତେଣୁ ଏ ଲୋକଙ୍କର ପାଇଁ ଯେଉଁଟା ଆବଶ୍ୟକତା ଥିବ ସେଇଟା କରାଯିବ। ପ୍ରତ୍ୟେକ ସହରରେ ବସ୍ତି ବଢ଼ୁଛି, ତାକୁ ଆମେ ଚିନ୍ତନ କରିବୁ ଟିକେ, କେମିତି ସେ ବସ୍ତି ବାସିନ୍ଦାଙ୍କୁ ଆମେ ପର୍ମାନେଣ୍ଟ ଥଇଥାନ କରିବୁ, ସେଇଟା ଗୋଟେ ବଡ଼ ମିଶନ ଆମର ରହିବ। ଆମେ ପର ମୁହୂର୍ତ୍ତରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ଆଲୋଚନା କରିବୁ ଏବଂ ଡିପାର୍ଟମେଣ୍ଟ ସହିତ କଥା ହେଇକି କେମିତି ସ୍ଥାୟୀ ପ୍ରତିକାର ତାଙ୍କର କରାଯାଇପାରିବ ସେ ପାଇଁ ମଧ୍ୟ ଆମେ ଜାଗା ମିଶନ ଭଳି ପୂର୍ବ ସରକାର ଗୋଟେ ଯୋଜନା ଆଣିଥିଲେ, ସରକାର କିଛି ସେଥିପାଇଁ ସେଇଟା ଆମେ ଡିପାର୍ଟମେଣ୍ଟରେ ବସିଲା ପରେ ଚିନ୍ତା କରିବୁ କ'ଣ ତାକୁ କରିହେବ। ମୁଁ ତ ଗୋଟିଏ କଥା କହିଲି ନା, ଲୋକଙ୍କର ହିତ ପାଇଁ ଯେଉଁଟା ଆବଶ୍ୟକତା ହେବ ତାକୁ ହିଁ ସରକାର କରିବ। ପୂର୍ବ ସରକାର ଦେଖିଥିଲୁ ଯେ ସୌନ୍ଦର୍ଯ୍ୟକରଣକୁ ଅଧିକ ଗୁରୁତ୍ୱ ଦିଆଗଲା, କିନ୍ତୁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଗଲା ନା, ଯେଉଁଥିପାଇଁ ଡ୍ରିଙ୍କିଂ ୱାଟର, ଡ୍ରେନେଜ ଏସବୁ ଲୋକ ପ୍ରତିବର୍ଷ ଭୋଗିଥାନ୍ତି, ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, ଏଠି ମୌଳିକ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଲୋକ କେଉଁଟା ଚାହୁଁଛନ୍ତି? ସୌନ୍ଦର୍ଯ୍ୟକରଣ ଖାଲି ହେଇଗଲେ ଯେ ଲୋକଙ୍କର ସମସ୍ୟା ଦୂର ହେଇଯିବ ନାହିଁ, ଲୋକଙ୍କର ସମସ୍ୟା କ'ଣ ରହିଛି ସେ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାରଟା ସଂକଳ୍ପବଦ୍ଧ ଏବଂ କରିବ ମଧ୍ୟ। ତେଣୁ ଆପଣ ଏତିକି ସିଓର ନିଅନ୍ତୁ ବା ଗ୍ୟାରେଣ୍ଟିର ସହିତ ନିଅନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସରକାର, ଲୋକଙ୍କର ସରକାର। ଲୋକ ଯାହା ଚାହୁଁଛନ୍ତି, ଲୋକ କ'ଣ ଚାହୁଁଛନ୍ତି ଏ ସରକାର ସେଇଟା ହିଁ କରିବ। ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆମର ଆମେ ଦେଖିବା ଭୁବନେଶ୍ୱର, ବ୍ରହ୍ମପୁର, କଟକରେ BJDର ମେୟର ଅଛନ୍ତି ଏବଂ କର୍ପୋରେଟର୍ମାନେ ବି ଅଛନ୍ତି, ତାଙ୍କ ହାତରେ ଏବେ ଅଛି, ତାଙ୍କୁ କେମିତି ସମାଧାନ? ଦେଖନ୍ତୁ, ଏଠି ଯେତେ ଡେଭଲପମେଣ୍ଟ କଥା ଆସିବ ସେତେବେଳେ କୌଣସି ପାର୍ଟି ପଲିଟିକ୍ସର କଥା ନ ରଖି, ଯେତେବେଳେ ଲୋକ ଜନତା ତାଙ୍କୁ ବାଛିଛନ୍ତି, ଜନପ୍ରତିନିଧି ହେଇଛନ୍ତି, ତେଣୁ ସେମାନଙ୍କୁ ନେଇକି ଆମେ କାମ କରିବା, କିଛି ସେମିତି ଅସୁବିଧା ନାହିଁ। ସେମାନେ ବି ତ ଜନତା ଜନସାଧାରଣଙ୍କ ଡେଭଲପମେଣ୍ଟ କାମରେ କେବେ ଆମକୁ ବାଧା ଦେବେ କି? ସେମାନେ ବି କରିବେ, ଯଦି ନ କରିବେ ଜନସାଧାରଣ ତାଙ୍କୁ ବୟକଟ୍ କରିବେ। କାରଣ ଆମେ ଏ ସରକାରଟା ପରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ ଯେଉଁ କାମ ହେବା କଥା ସେଇଟା ହିଁ କରିବ, ତେଣୁ ଯିଏ ତାକୁ ବିରୋଧ କରିବ ସେ ଲୋକଙ୍କ ଦ୍ୱାରା ପ୍ରତ୍ୟେକ କ୍ଷତି ହେବ। ସାର୍, କଟକରେ ଜାଇକା ଯନ୍ତ୍ରଣା କଥା ଆଜି ବି କୁହାହେଉଛି, ସେ ଯେଉଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହୋଇପାରିନି ଅନେକ ବର୍ଷ ହେବ। ଦେଖନ୍ତୁ, ସେଇଟା ତ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଡିପାର୍ଟମେଣ୍ଟରେ ଏବେ ନୂଆ କରି ଘୋଷଣା ହେଲା, ମୁଁ ଯେତେବେଳେ ଦାୟିତ୍ୱ ନେବି ସେତେବେଳେ ତା ଭିତରେ ପଶିଲେ ପଶିଲେ ଠିକ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।